ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନ ଅଭାବ ଯୋଗୁଁ ରୋଗୀମାନେ ମେଡିକାଲ ବାରଣ୍ଡାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ତେବେ ରୋଗୀ ସଂଖ୍ୟା ତୁଳନାରେ ଜିଲ୍ଲା ସଦର ମହକୁମାରେ ବେଡ୍ ନାହିଁ, ଯାହାଫଳରେ ରୋଗୀମାନେ ଅତି ଦୟନୀୟ ଅବସ୍ଥାରେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଶଯ୍ୟା ସଂଖ୍ୟା କମିବାରେ ଲାଗିଛି। ସେପଟେ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଆଉଟଡୋରରେ ମଧ୍ୟ ରୋଗୀଙ୍କୁ ବହୁ ସମୟ ଧରି ଲାଇନରେ ରହିବାକୁ ପଡୁଛି। ଆବଶ୍ୟକ କର୍ମଚାରୀ ଅଭାବରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ଦୁଇ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ଥାଇ ମଧ୍ୟ ମୁଖ୍ୟ ଚିକିତ୍ସାଳୟରେ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନିରାମୟ ଯୋଜନା ସତ୍ତ୍ୱେ ମଧ୍ୟ ରୋଗୀମାନଙ୍କ ପାଇଁ କିଛି ସାଧାରଣ ମେଡିସିନ ବାହାରୁ କିଣିବାକୁ ପଡୁଛି। ବିଭିନ୍ନ ରୋଗରେ ଡାକ୍ତର କମ୍ ଥିବାରୁ ସ୍ୱାସ୍ଥ୍ୟସେବା ବିଫଳ ହୋଇପଡ଼ିଛି, ଯାହାଫଳରେ ରୋଗୀମାନଙ୍କୁ ବଲାଙ୍ଗୀର, ସମ୍ବଲପୁର, ବୁର୍ଲା ମେଡିକାଲ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ଚିକିତ୍ସାଳୟ ବିଭାଗ ଏଥିପ୍ରତି ଅତିଶୀଘ୍ର ଧ୍ୟାନ ଦେଇ ଏହାର ସମାଧାନ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଅରବିନ୍ଦ ପୂଜାହାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।